ଆଜି ଯାଉଛି ଘରକୁ ମାନେ କି ଆମ ଗାଁକୁ। ଗାଁରେ ଆମର ସରସ୍ୱତୀ ପୂଜା ପାଇଁ ସଜାସଜି ହବ ଆଉ। ହେଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ। ତ କାଲି ହଉଛି ସରସ୍ୱତୀ ପୂଜା, ସେଥିପାଇଁ ଗାଁକୁ ନ ଗଲେ ହବନି, ସେଥିପାଇଁ ଜଲ୍ଦି ଫ୍ରେଶ ହେଇକି ବାହାରି ପଇଲି। ଏଠି ଘରକୁ ଯିବେ ବୋଲି ସକାଳ 6ଟା ବାହାରି ରେଡି ଆଉ। ତ ଅବିନାଶ ମୋର ବାହାରି ପଳେଇ ଆସିଲୁ ସାଲେପୁର ବସ୍ ଷ୍ଟାଣ୍ଡକୁ। ସେଠି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଗୋଟେ ବସ୍ ଆସିଥିଲା, ତ ବସରେ ବସିକି ପଳେଇ ଆସିଲୁ ଆମେ ଜଗତପୁରକୁ। ତ ଏତେ ସମୟ ଆମେ ଭୋକ ବି କରିଥିଲା, ତ ଆମେ ଟିକେ ଜଳଖିଆ କରିଦେଇଥିଲୁ। ତ ଖାଇସାରିଲା ପରେ ଅବିନାଶ ତାର ଆଠଗଡ଼ ପଳେଇଲା, ତ ମୁଁ ୱେଟ୍ କରିଥିଲି ଭୁବନେଶ୍ୱରରୁ କଣ୍ଢେଇ ଦେଇ ଆସିବ, ତ ସାଙ୍ଗ ହେଇ ଆମେ ଗାଁକୁ ଯିବୁ। ତ ମିନିମମ୍ ଘଣ୍ଟେ କତରେ ଛିଡା ହେଲା ପରେ ତ ଫାଇନାଲି ସେ ବସ୍ ଟା ପଳେଇ ଆସିଥିଲା। ତ ବସ୍ ଚଢି ଚଢି ମାନେ ଯୋଉ ଭିଡ, ମତେ ଛିଡା ହେଇକି ଯିବାକୁ ପଡିଲା ପୁରା। ଏଠି ଦିଦି ତାର ପୁରା ଶୋଇକି ଆରାମରେ ଯାଉଛି ଆଉ। ତ ଫାଇନାଲି 2 ଘଣ୍ଟା ପରେ ଆମେ ବରୁଆରେ ପହଞ୍ଚି ଯାଇଥିଲୁ। ତ ବାପା ବି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ, ତ ଆମେ ସାଙ୍ଗ ହେଇ ପଳେଇ ଆସିଲୁ ଘରକୁ। ତ ଘରେ ଆସି ଦେଖିଲା ବେଳକୁ ଭାଉଜ ଆଉ କୁନିବ ଖାଉଥିଲେ, ତ ଆମେ ଫ୍ରେଶ ହେଇ ବସିଗଲୁ ଖାଇବା ପାଇଁ। ଏପଟେ ମୋ ମା ଦେଖି ପୁରା ଖୁସି ହେଇଗଲାଣି, 1 ଦିନ ପରେ ଆଇଛି ଆଉ। ତ ଖାଇ ପିଇ ସାରି କଣ୍ଢେଇ ଦିନ ମୋର ପଳେଇ ଆସିଲୁ ଆମ ବିଲ ଆଡେ ବୁଲିବା ପାଇଁ। ତ କହିଲା କି ତମ ବିଲ ଆଡେ ବୁଲ ବୋଲି, ବହୁତ ଦିନ ପରେ ସେ ଆସିଛି ଆମ ଗାଁକୁ। ତ ଆମେ ପଳେଇ ଆସିଲୁ ବିଲ ଆଡେ ବୁଲିବା ପାଇଁ। ତ ବହୁତ ସମୟ ବୁଲାବୁଲି କରିସାରିଲା ପରେ ଆମେ ପଳେଇ ଆସିଲୁ ଘରକୁ। ତାପରେ ମୁଁ ପଳେଇ ଆଇଲି ଆମ ଗାଁକୁ ପୂଜା ପାଇଁ ସଜାସଜି ହବ। ଦେଖିଲା ବେଳକୁ କେହି ଛୁଆ ନାହାନ୍ତି, ସବୁ ଯାଇଛନ୍ତି ଠାକୁର ଆଣିବା ପାଇଁ। ତ କିଛି ସମୟ ପରେ ଆମେ ଠାକୁର ସବୁ ନେଇକି ପଳେଇ ଆସିଲେ। ତାପରେ ଏପଟେ ଆମର ମେଢ ପାଇଁ ସବୁ ସଜାସଜି କରୁଥିଲେ। ସେପଟେ ସେ ସଜାଲା ଭିତରେ ଆମେ ପଳେଇ ଆସିଲୁ କଦଳୀ ଗଛ ବାନ୍ଧିବା ପାଇଁ। ତାପରେ ବାହାର ମୋର ଝାଲେରି ବାନ୍ଧିବା ପାଇଁ ଆରମ୍ଭ କରିଦେଲୁ। ଏପଟେ ଇଏ ଆମର ଶୋଇ ଉଠିକି ପୁରା 10ଟା 11ଟା ବେଳେ ଆଉଛି ଆଉ। ଏଠି ମୁନାଇ ତାର ଉପରେ ଚଢି ଝାଲେରି ବାନ୍ଧୁଛି, ଏଠି ବିଭୁ ତା ତଳେ ନାଚି କୁଦି କଣ ହଉଛି ଅନାନି। ଓ ହେଇ ଏଠି ଅନାନି ଆଉ ଗୋଟେ ଚଢିଛି ଉପରେ। ତ ଏପଟେ ଆମର ପଛ ମେଢ ସବୁ ସଜେଇବା ସରିଗଲାଣି। ତ ଫାଇନାଲି ଆମର ପୂଜା ପାଇଁ ସବୁ ଡେକୋରେସନ ସବୁ ସରିଗଲା। ତ ସଜାସଜି ତ ସରିଲା, ତ ଆମେ ନ ନାଚିଲେ ହବନି। ତ ଆମ ଛୁଆ ସବୁ ହତାଶିଆ ପୁରା ସବୁ ନାଚିବା ଷ୍ଟାର୍ଟ କରିଦେଲେ ଆଉ। ତ ଆଜି ପାଇଁ ତ ଏତିକି। ତ ଭିଡ଼ିଓଟି ଭଲ ଲାଗିଲେ ଫଲୋ ସବସ୍କ୍ରାଇବ କରିବାକୁ ଭୁଲିବେନି।